ଅର୍ଦ୍ଧନ୍ତୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନ୍ସିପ୍ ଆମର ଅଛି, ଆମ ପରିବାର ସଦସ୍ୟ ଭଳିଆ। ପଲ୍ଲବୀ ମୋ ଭଉଣୀ। ଦେଖିବାକୁ ତାପରେ କହିବି, ବହୁତ ଖୁସି ଅଛି। ଦୁର୍ଗା ପୂଜା ମାହୋଲ, ଆପଣ ସମସ୍ତଙ୍କୁ ପ୍ରଥମେ ଦଶହରାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଶା କରୁଛି ଏଇ ମାହୋଲରେ ସବୁ ସିନେମା ବହୁତ ଭଲ ବିଜନେସ୍ କରିବ, ଆଉ ଦର୍ଶକମାନଙ୍କୁ ସବୁ ସିନେମା ତାଙ୍କ ମନକୁ ଛୁଇଁବ। ମୁଁ ବି ଏନ୍ଜୟ କରିବା ପାଇଁ ଆସି, ଆପଣମାନେ ଏନ୍ଜୟ କରନ୍ତୁ, ସବୁ ସିନେମା ଭଲ ବିଜନେସ୍ କରୁ, ଏତିକି ମୋର ଆଶା। ସବୁ ଫେଷ୍ଟିଭାଲରେ ସିନେମା ଆସିବ ବୋଲି ମୋର ସେମିତି କିଛି ମାନେ ଇଏ ନାହିଁ, କିନ୍ତୁ ଏତିକି ମୁଁ ମୂଳରୁ ମୋର ଇଚ୍ଛା ଏବଂ ପ୍ରୟାସ ସବୁବେଳେ ରହିଛି, ଯେଉଁ ବି ସିନେମା ଆସିବ ସେଇଟା ମୁଁ ମୋର 100% ଦେବି, ସେତିକି ମୋର ପ୍ରୟାସ। ନାଇଁ, ମୁଁ ଆଗରୁ ବି ଆସିଛି, ସବ୍ୟ ଭାଇଙ୍କ ପାଇଁ ଆସିଛି, ମୁଁ ଅନ୍ୟ ଫିଲ୍ମ ବି ଦେଖେ, ମୁଁ ସବୁ ହିରୋଙ୍କ ଫିଲ୍ମ ଦେଖେ। ଅର୍ଦ୍ଧନ୍ତୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନ୍ସିପ୍ ଆମର ଅଛି, ଆମ ପରିବାର ସଦସ୍ୟ ଭଳିଆ। ପଲ୍ଲବୀ ମୋ ଭଉଣୀ, ତ ତାଙ୍କ ପାଇଁ ଆସିଛି, କ'ଣ ବଡ଼ କଥା କିଛି ନାହିଁ। ନିଶ୍ଚୟ ଯିବି, ନିଶ୍ଚୟ ଯିବି। ପିଲୁ ମୋ ଭାଇ ଭଳିଆ ଅନୁପମ ଜିଏ, ନିଶ୍ଚୟ ଯିବି ଦେଖିବା।